ଧଳା ଜହର କଳା ସାମ୍ରାଜ୍ୟର ପର୍ଦ୍ଦାଫାସ କରିବ ଇଡି। ବ୍ରାଉନ୍ ସୁଗର ଲିଙ୍କର ମାଷ୍ଟରମାଇଣ୍ଡକୁ ଧରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରାଜ୍ୟରେ ନିଶା କାରବାରର ବଡ଼ ମୁଣ୍ଡଙ୍କୁ ଧରିବାକୁ ଅଣ୍ଟା ଭିଡ଼ିଛି ଇଡି। 2020 ମାର୍ଚ୍ଚ 18 ବାଲେଶ୍ୱର ନୀଳଗିରି ଅଞ୍ଚଳରୁ 2 କିଲୋ 74 ଗ୍ରାମ ସହ ଗିରଫ ହୋଇଥିଲେ ଦୁଇ ଡ୍ରଗ୍ସ ମାଫିଆ ଲୋକନାଥ ବେହେରା ଆଉ ପ୍ରଦୀପ ଦାସ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏହି ଦୁଇ ଅଭିଯୁକ୍ତଙ୍କ ନିକଟରୁ ଜବତ କରିଥିବା ବ୍ରାଉନ୍ ସୁଗରର ଆନୁମାନିକ ମୂଲ୍ୟ ଥିଲା ପ୍ରାୟ 3 କୋଟି ଟଙ୍କା। ପେସାରେ ଲୋକନାଥ ଓ ପ୍ରଦୀପ ଇଞ୍ଜିନିୟରିଂ ଛାତ୍ର, କିନ୍ତୁ ଦୁଇ ଛାତ୍ରଙ୍କ ନିକଟକୁ କୋଟି କୋଟି ଟଙ୍କାର ବ୍ରାଉନ୍ ସୁଗର ଆସିଲା କେମିତି ତାର ଖୋଳତାଳ କରୁଛି କ୍ରାଇମବ୍ରାଞ୍ଚ। ବ୍ରାଉନ୍ ସୁଗର ଚୋରାଚାଲାଣର ଲିଙ୍କ୍ ଖୋଜିବାରେ ଏସ୍ଟିଏଫ୍ ବିଫଳ ହେବା ପରେ ଏବେ କୋଟି କୋଟି ଟଙ୍କାର ଟ୍ରାନ୍ଜାକ୍ସନର ଖୋଳତାଳ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ରାଜ୍ୟ ଭିତରୁ ଏତେ ଟଙ୍କା କୁଆଡ଼େ ଯାଉଛି ସେସବୁର ତଦନ୍ତ କରିବ ଇଡି। ଗଞ୍ଜେଇ ଓଡ଼ିଶାରେ ପ୍ରାୟ 22,000 ହେକ୍ଟର ଜମିରେ ଚାଷ ହେଉଛି। ଗଞ୍ଜେଇ ବର୍ତ୍ତମାନ ଚାଷରେ ଓଡ଼ିଶା ନମ୍ବର 1 ହୋଇଗଲାଣି। ଆଗରୁ ମଣିପୁର 1 ନମ୍ବର ଥିଲା, ଓଡ଼ିଶା 2 ନମ୍ବର ଥିଲା, ବର୍ତ୍ତମାନ 1 ନମ୍ବର ହୋଇଗଲାଣି। ଓଡ଼ିଶାରୁ ଗଞ୍ଜେଇ ସାରା ଭାରତ ବର୍ଷର କାଲକାଟା, ଦିଲ୍ଲୀ, ବାଙ୍ଗାଲୋର, ବମ୍ବେ, ତେଲେଙ୍ଗାନା, କେରଳା, ତିରୁବନନ୍ତପୁରମ୍ କତୁରୁ ଆରମ୍ଭ କରିକି ସାରା ଇଣ୍ଡିଆର ସବୁଆଡ଼କୁ ଯାଉଛି ଗଞ୍ଜେଇ। ଗୋଟିଏ ପଟେ ରାଜ୍ୟରୁ ଗଞ୍ଜେଇ ଅନ୍ୟ ରାଜ୍ୟକୁ ଯାଉଥିବା ବେଳେ ଓଡ଼ିଶା ଭିତରକୁ ପ୍ରବେଶ କରୁଛି କୋଟି କୋଟି ଟଙ୍କାର ବ୍ରାଉନ୍ ସୁଗର। ଆଉ ଏହି ନିଶା କବଳରେ ପଡୁଛନ୍ତି ଯୁବପିଢ଼ି। ଏବେ ସୁଦ୍ଧା କେବଳ ମିଡିଲମ୍ୟାନ୍ଙ୍କୁ ଧରିବାରେ ପୋଲିସ ଓ ଅବକାରୀ ବିଭାଗ ସଫଳ ହୋଇଥିବା ବେଳେ ମାଷ୍ଟରମାଇଣ୍ଡ ବା କିଙ୍ଗପିନ୍ ପାଖରେ ପହଞ୍ଚି ପାରୁନି ତଦନ୍ତକାରୀ ସଂସ୍ଥା। ଏଥିପାଇଁ ଡ୍ରଗ୍ ମାଫିଆ ଲୋକନାଥଙ୍କୁ ନେଇ ଧଳା ଜହରର ଚେନ୍ ଖୋଜିବ ଇଡି। ବଲିଉଡ୍ରେ ଗଞ୍ଜେଇ ନେଇ ଭୁବନେଶ୍ୱରର ନାଁ ପଦାକୁ ଆସିବା ପରେ ଓଡ଼ିଶାର ଧଳା ଜହରର ଚାହିଦା କେତେ ରହିଛି ତାହା ପଦାକୁ ଆସିଥିଲା। ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ବା ଏନ୍ସିବି ଭଳି ସଂସ୍ଥା ବଲିଉଡ୍କୁ ଯେତିକି ଗୁରୁତ୍ୱ ଦେଉଛନ୍ତି, ସେତିକି ଓଡ଼ିଶାରେ ନିଶା କାରବାର ଉପରେ ଗୁରୁତ୍ୱ ଦେଲେ ଏହା ରୋକାଯାଇପାରିବ ବୋଲି କହିଛନ୍ତି ପୂର୍ବତନ ପୋଲିସ ଡିଜି। ସ୍ପଷ୍ଟ ଅଛି କି ଏଇଟିରେ ଇଣ୍ଟରେଷ୍ଟେଡ୍ ଗ୍ୟାଙ୍ଗ କାମ କରୁଛୁ, ଇଣ୍ଟରନ୍ୟାସନାଲ ଗ୍ୟାଙ୍ଗ କାମ କରୁଛି, ଦୁଇ ମତ ନୁହେଁ କି କାହିଁକି ବାହାର ଆସୁଛି ବାହାର ଯାଉଛି। ଆଉ ଯଦି ଏସବୁକୁ ଧରିବା ପାଇଁ ବେଶୀ ଚେଷ୍ଟା କରିବା କଥା ଏନ୍ସିବିକୁ, ତ ଏନ୍ସିବି ମତଲବ ଆମେ ଦେଖୁନାହାନ୍ତି ଗୋଟେ ମାନେ ହାସ୍ୟପ୍ରଦ ଜିନିଷ। ଓଡ଼ିଶା ପୋଲିସ ଧରୁଛି 150 ଗ୍ରାମ 160 ଗ୍ରାମ ହିରୋଇନ ମାନେ ବ୍ରାଉନ୍ ସୁଗର। କ୍ରାଇମବ୍ରାଞ୍ଚ ଗତ ବର୍ଷକ ମଧ୍ୟରେ 20 କେଜିରୁ ଅଧିକର ବ୍ରାଉନ୍ ସୁଗର ଜବତ କରିସାରିଛି, ଯାହାର ଆନୁମାନିକ ମୂଲ୍ୟ 200 କୋଟି ଟଙ୍କା। କିନ୍ତୁ ଆଶ୍ଚର୍ଯ୍ୟର କଥା, କୌଣସି ଗୋଟାଏ ମାମଲାରେ କ୍ରାଇମବ୍ରାଞ୍ଚ ବାହାର ରାଜ୍ୟ ସହ ଯୋଗାଯୋଗ କରି ଏହାର କିଙ୍ଗପିନ୍ ପାଖରେ ପହଞ୍ଚି ପାରିନାହିଁ। ଏଭଳି ପରିସ୍ଥିତିରେ ଇଡି ମାମଲାର କ୍ଷୟ ଖୋଳିବା ସହ ଡ୍ରଗ୍ ଲିଙ୍କରେ ଥିବା ଅଭିଯୁକ୍ତଙ୍କ ସମ୍ପତ୍ତି ବାଜ୍ୟାପ୍ତି କରିବାକୁ ଯୋଜନା ଆରମ୍ଭ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।